ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ଆଜ୍ଞା, ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଥାଏ। ସତରେ ଆଜ୍ଞା, ଯେଉଁଠି ଆତ୍ମସମ୍ମାନ ନିମୁଳୁଛି, ସେଭଳି କୋଳାହଳମୟ ପରିବେଶରେ ରହିବାଠାରୁ ଏକା ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରିଥାନ୍ତି, କିନ୍ତୁ ବାସ୍ତବରେ ଏହା ଆତ୍ମସ୍ୱାଭିମାନ। ସାଙ୍ଗରେ ରହିକି ଯିଏ ଛଳ କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାଠାରୁ ଭଳି କେହି ମିତ୍ର ନାହିଁ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ରହିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ଅନ୍ୟମାନଙ୍କ ଆଗରେ ହରାଇ ବସିବ। ଆଜ୍ଞା, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟାଟିକୁ ବଜାଇ ଦେବେ, କାରଣ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ସବୁବେଳେ ଆଜ୍ଞା, ଏହି ପଦେ କଥା ମନେ ରଖିବେ, କିଛି ସ୍ଥାୟୀ ନୁହେଁ ଆଜ୍ଞା। ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ, କାରଣ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଏହା ବଦଳିଯିବ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମୋର ଜଗନ୍ନାଥଙ୍କ ପାଖେ ଏତିକି କାମନା। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ।